ପୁଣି ଜଳେଶ୍ୱର ବିଜେଡି ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲା। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଜାଗାରେ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀ ପାଳିତ ହେଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଜଳେଶ୍ୱର ବ୍ଲକ କାଳିକାପୁର ପଞ୍ଚାୟତର ମକର ମେଳା ପଡ଼ିଆରେ ପାଳିତ ହୋଇଯାଇଛି। ଜଳେଶ୍ୱର ବିଧାୟକ ତଥା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ଅବକାରୀ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଉପସ୍ଥିତିରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥିବା ବେଳେ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜଳେଶ୍ୱର ନଗରପାଳ ସହିତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଅନ୍ୟପଟେ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ତରଫରୁ ଆରୁଆ ପଞ୍ଚାୟତର ଶାଳିକୋଠା କାଳୀପୂଜା ମେଳା ପଡ଼ିଆରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ଶ୍ରାଦ୍ଧବାର୍ଷିକୀ ମହା ଆଡ଼ମ୍ବର ସହକାରେ ପାଳିତ ହେଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ତେବେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଜଳେଶ୍ୱର ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ଯାହାକୁ ନେଇ ବିଜେଡି କର୍ମୀ ଏବଂ ପ୍ରେମୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଗୋଟିଏ ପଟେ ମନ୍ତ୍ରୀଙ୍କ ଦ୍ୱାରା ବିଜୁବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହେଉଥିବା ବେଳେ ଅନ୍ୟପଟେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଦ୍ୱାରା ଶ୍ରାଦ୍ଧବାର୍ଷିକୀ ପାଳିତ ହେବାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଜଳେଶ୍ୱର ବିଜେଡିରେ ଫାଟ ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଗୋଟିଏ ପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇ ଯୁବଗୋଷ୍ଠୀ ଅଲଗା ଭାବେ ଏହି ଶ୍ରାଦ୍ଧ ଦିବସକୁ ପାଳନ କରୁଛନ୍ତି, ଯେଉଁଠି ଦଳର ମନ୍ତ୍ରୀଙ୍କୁ ସିଧାସଳଖ ବିରୋଧ କରିଛନ୍ତି ଦଳର ଯୁବଗୋଷ୍ଠୀ, ଯାହାକି 25 ବର୍ଷର ଦଳର ଗୋଷ୍ଠୀ କନ୍ଦଳ ଏବେ ଲୋକଙ୍କ ସାମ୍ନାରେ ପଡ଼ିଛି। ଆମର ଆଜି 26ତମ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ଆମେ 26 ବର୍ଷ ଧରି ପାଳନ କରୁଛୁ। ମାତ୍ର ଯେଉଁ ମନ୍ତ୍ରୀ ମହୋଦୟ ସେଠାରେ ପାଳନ କରୁଛନ୍ତି ଶ୍ରାଦ୍ଧ ଦିବସ, ସେ 2004ରୁ 2014 କାର ଯାଇଥିଲେ, କାର ଶ୍ରାଦ୍ଧ ଦିବସ ପାଳନ କରୁଥିଲେ, ସେ ବାଜପେୟୀଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଥିଲେ, ସେ ହାତରେ ପଦ୍ମ ଫୁଲ ଧରିଥିଲେ, ତାଙ୍କର ପଦ ପାଇ ସିଏ ଶଙ୍ଖ ଛାଡ଼ି ପଦ୍ମ, ପଦ୍ମ ଛାଡ଼ି ବର୍ତ୍ତମାନ ଆମ ଆଦମୀ ପାର୍ଟିରେ ବି ଯିବା ପାଇଁ କୁଣ୍ଠାବୋଧ କରିବେ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ଓଡ଼ିଶା ନୁହେଁ, ସିଏ ସାରା ବିଶ୍ୱର ଜଣେ ପରିଚିତ ନେତା, ଯାହାଙ୍କୁ ସାରା ବିଶ୍ୱ ପୂଜା କରେ। ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଯେତେବେଳେ ଆମେ କରିବା ପାଇଁ ଆଗ୍ରହ ପ୍ରକାଶ କଲୁ ଏବଂ ଏ ଅଞ୍ଚଳବାସୀ ଆଗେଇ ଆସିଲେ, ସେତେବେଳେ କିଛି ଲୋକ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ବିଜୁବାବୁଙ୍କ ନାଁ ନେଇ ବହୁତ ଥର କ୍ଷମତାକୁ ଆସିଛନ୍ତି, ମାତ୍ର ତାଙ୍କର କ୍ଷମତା କୁଆଡ଼େ ଚାଲିଯିବ ସେ ଭୟରେ ବିରୋଧ କଲେ। ଏବଂ ଯେଉଁ ପ୍ରଶାସନ ରହିଛି, ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, ପ୍ରଶାସନକୁ ଜୋର ଲଗେଇ ତାକୁ ବନ୍ଦ କଲେ। ମୁଁ କହିବା ପାଇଁ ଚାହେଁ ଯେ ବିଜୁ ପଟ୍ଟନାୟକ କାହାର ପୈତୃକ ସମ୍ପତ୍ତି ନୁହେଁ, ସେ ସାରା ଓଡ଼ିଶାର, ସାରା ଭାରତର, ସାରା ବିଶ୍ୱର। ତେଣୁ ତାଙ୍କ ପାଇଁ ଯେତେବେଳେ ଯୁବକମାନେ ଆଗେଇ ଆସିଥିଲେ, ଯୁବକମାନଙ୍କୁ ଏପରି ତାଙ୍କ ବିରୁଦ୍ଧରେ ଲାଗି ବନ୍ଦ କରିବା, ଆଗାମୀ ଦିନରେ ଜଳେଶ୍ୱର ଯୁବକ ତାର ଉଚିତ ମାନେ ଜବାବ ଦେବେ। କାରଣ କ'ଣ ନା, ଆମେ ବିଜୁ ପଟ୍ଟନାୟକ ନାଁ ବିକି କରି ଖାଉନୁ, ମାନେ ଯେଉଁମାନେ କ୍ଷମତା ହାସଲ କରିଛନ୍ତି, ଯେଉଁମାନଙ୍କୁ ଲୋକ ପଚାରନ୍ତିନି, ମାତ୍ର ବିଜୁବାବୁଙ୍କ ନାଁରେ ପରିଚୟ ହାସଲ କରିଛନ୍ତି, ଯେଉଁମାନଙ୍କ ବିଜୁ ପଟ୍ଟନାୟକଙ୍କ ନାଁରେ ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି, ଏଟଲିଷ୍ଟ ସେମାନେ ମନେ ରଖିବା ଦରକାର ଯେ ସେମାନେ ସବୁକୁ ବିରୋଧ କରନ୍ତୁ, ମାତ୍ର ବିଜୁ ପଟ୍ଟନାୟକ ପରି ଜଣେ ସ୍ୱର୍ଗତ, ଜଣେ ପୁଣ୍ୟ ଆତ୍ମାର ପ୍ରତିମୂର୍ତ୍ତି ସ୍ଥାପନରେ ବିରୋଧ ଆବାସ ଠିକ୍ ନୁହେଁ, ଏହାକୁ ମୁଁ ଘୋର ନିନ୍ଦା କରିବା ସହିତ ଦେଖନ୍ତୁ, ମୁଁ ତ ଭାବୁଛି ସେ ଖରା ଜୋର ହେଇଛି, ତେଣୁ ତାଙ୍କ ମୁଣ୍ଡ ଠିକ୍ ଭାବେ କାମ କରୁନଥିବ, ଏବଂ ଯିଏ ଯାହାର ଯୋଗ୍ୟତା ନାହିଁ ସେ ଯଦି କିଛି ବଡ଼ ପଦବୀ ପାଇବ, ହୁଏତ ସିଏ ମାନସିକ ଭାରସାମ୍ୟ ମଧ୍ୟ ହରାଇବ ସେ। ତେଣୁ ମୁଁ ସେଥିପାଇଁ ଦୁଃଖିତ, ମୁଁ କାହାକୁ ଆକ୍ଷେପ କରି କହିବାର ମୋର ଯଦି ବା ଉଦ୍ଦେଶ୍ୟ ନାହିଁ, ମାତ୍ର କଷ୍ଟ ଲାଗୁଛି ସିଏ ଯେଉଁମାନେ ବିଜୁ ଜନତା ଦଳର ମାନେ ପ୍ରମୁଖ ବା ଯେଉଁମାନେ ବିଜୁ ଜନତା ଦଳକୁ ଜଳେଶ୍ୱରରେ ଗଠନ କରିଛନ୍ତି ସେମାନଙ୍କୁ କର୍ମୀ ବୋଲି ସେ ମାନୁନାହାନ୍ତି। କାରଣ ସେ କହୁଛନ୍ତି ଅଶ୍ୱିନୀ ପାତ୍ରର ଚାଟୁକାର ହୁଅ, ବିଜୁ ଜନତା ଦଳରେ ରୁହ। ଆମେ କହୁଛେ ନା, ଆମେ ନବୀନ ପଟ୍ଟନାୟକ ପାଇଁ କାମ କରିବୁ, ନବୀନ ପଟ୍ଟନାୟକ ଆଦର୍ଶରେ କାମ କରିବୁ, ନବୀନ ପଟ୍ଟନାୟକ ନୂତନ ଓଡ଼ିଶାରେ ଆମେ କାମ କରିବୁ। ଆମେ କୌଣସି ଲୋକର ଦୋଷ ତ୍ରୁଟିକୁ ଆମେ ଲୁଚେଇ ଦେଇପାରିବୁ ନାହିଁ। ଯେଭଳି ଭାବରେ ଆପଣମାନେ ଦେଖୁଥିବେ ଜଳେଶ୍ୱର ଅଞ୍ଚଳରେ ଯୁବକ ଅବହେଳିତ, ମହିଳା ଅବହେଳିତ, ବ୍ୟବସାୟ କରୁଥିବା ଲୋକମାନେ ଅବହେଳିତ, ଠିକ୍ ସେ ବାଲି ମିଳିପାରୁନାହିଁ, ଠିକ୍ ସେ ଘର ମିଳିପାରୁନାହିଁ, ଠିକ୍ ସେ ରାସ୍ତା ହୋଇପାରୁନି, ତେଣୁ ଏପରି ଜନପ୍ରତିନିଧିର ଆବଶ୍ୟକତା ଆଉ
ଜନସାଧାରଣ ଆବଶ୍ୟକତା ମନେ କରୁନାହାନ୍ତି। ସେହି ଯେଉଁ ବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଆରୁଆ ଗ୍ରାମ ପଞ୍ଚାୟତର ଶାଳିକୁଟା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାତୃଶକ୍ତି ଯୁବଶକ୍ତି ଗୁରୁଜନମାନେ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ। ବିଜୁ ବାବୁ ଓଡ଼ିଶା ପାଇଁ ଯେଉଁ ନିର୍ଭୀକତା ସାହସିକତା ଯାହା ସବୁ ଛାଡ଼ି ଦେଇ ଯାଇଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ଏହିସବୁ କାର୍ଯ୍ୟକ୍ରମ ଲୋକଙ୍କ ଆଗରେ ପ୍ରତିପାଦନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା 4.5 କୋଟି ଲୋକଙ୍କ ପାଇଁ ଯାହା କିଛି କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତେଣୁ ତାଙ୍କର ସେହି ହାତ ମୁଠାକୁ ଟାଣ କରିବା ପାଇଁ ବାପାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ସେହି କଥାକୁ ପାଥେୟ କରି ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ସେଠି ପାଳନ କରାଯାଇଥିଲା। ଆଜି ଯେଉଁମାନେ କ୍ଷମତାସୀନ ଅଛନ୍ତି, ଗର୍ବ ଅହଙ୍କାରରେ ବହୁ କିଛି କାର୍ଯ୍ୟକ୍ରମ ସେମାନେ ବିରୋଧ କରୁଛନ୍ତି, ବନ୍ଦ କରୁଛନ୍ତି, ତେଣୁ ସେମାନେ ହେଲେ କୌରବ, ଆମେ ହେଲେ ପଞ୍ଚୁ ପାଣ୍ଡବ। ତେଣୁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନକୁ ଯେଉଁଭଳି ଭାବରେ ସେମାନେ ବନ୍ଦ କଲେ, ପ୍ରଶାସନିକ ଅଧିକାରୀ ଦ୍ୱାରା ବନ୍ଦ କଲେ, ନିଶ୍ଚିତ ଭାବରେ ଏହାର ଭବିଷ୍ୟତରେ ପରିଣାମ ଭୋଗିବା ପାଇଁ ନିଶ୍ଚିତ ଭାବରେ ପଡ଼ିବ।